ପୁରୁଷ ପୁରୁଷ ଧରି ମଙ୍ଗରାଜ ପରିବାର ଆଉ ମହାପାତ୍ର ପରିବାର ଭିତରେ ଶତ୍ରୁତା ଲାଗି ରହିଛି, ଆଉ ସେଇ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ଭିତରେ ଗୋଟେ ଡାକନ୍ତୁ ନା ସମୁଦି ବୋଲି ସମୁଦି।
Oh,
Thank you.
ନାଇଁ ନାଇଁ ମୁଁ ମଦ ଫଦ କିଛି ପିଇନି ନାଇଁ ମୋ ପାଟିରୁ ମଦ ବନ୍ଦ ବାହାରୁଛି ବାହାରୁ ଆଜିକାଲି ମଡର୍ନ ସୋସାଇଟିରେ ରହିତ ପରିବାରର ଏଇଟା ଗୋଟେ ନୀତିଦିନିଆ ଫ୍ୟାସନ ମଣିଷର କେଉଁ ରୂପ କେତେ ଜଣ ଆସିବ ସେ କଥା ନା ତମେ କହିବ ନା ମୁଁ ସେ କଥା କେହି ବି କହିପାରିବି ମୁଁ ତମ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛି ମୁଁ ତମ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ଆଣିଛି ଏଇ ନିଅ ଦେଖ ଏ hey.
ଆଜି ଯାହା ସବୁ ଭିତ୍ତିକ କେବଳ ତୋରି